ଜଳସେଚନ। ବାଇଗଣର ଚେର ଅଳ୍ପ ଗଭୀରରେ ରହୁଥିବାରୁ ଅଧିକ ଥର ପାଣି ମଡ଼ାଇବା ଦରକାର ହୋଇଥାଏ। ତେବେ ବୁନ୍ଦା ଜଳସେଚନ ଦ୍ୱାରା ପାଣି କମ୍ ଖର୍ଚ୍ଚ ହେବା ସଙ୍ଗେ ସଙ୍ଗେ ଘାସ ସମସ୍ୟା କମିଯାଏ। ତେବେ ବାଇଗଣ ଚାଷ ସମୟରେ କେତେକ ଅସୁବିଧା ମଧ୍ୟ ଦେଖା ଦେଇଥାଏ। ଡେମ୍ଫ ଶୁଖିବା। ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ ଏହି ସମସ୍ୟା ଦେଖାଦିଏ। ଏହି ଡେମ୍ଫ ଶୁଖିବା ସାଧାରଣତଃ ଅମଳର 7 ଦିନ ଆଗରୁ ଦେଖାଯାଇଥାଏ। ଡେମ୍ଫଗୁଡ଼ିକ ସାଧାରଣତଃ ନାଲିଆ ଧୂସର ରଙ୍ଗ ହେବା ସହିତ ଫଳଗୁଡ଼ିକ କମ୍ ଚିକଣିଆ ହୋଇଥାଏ। ଏହିଭଳି ବାଇଗଣରେ କ୍ୟାଲସିୟମ୍ ଏବଂ ନାଇଟ୍ରେଟ୍ ଅଧିକ ପରିମାଣରେ ଥାଏ। ଅଳ୍ପ ଫଳ ରହିବା। ବାଇଗଣରେ ସାଧାରଣତଃ ଗର୍ଭସ୍ତବର ଲମ୍ବ ଅନୁସାରେ 4 ପ୍ରକାରର ଫୁଲ ଦେଖାଯାଇଥାଏ। ଏଗୁଡ଼ିକ ହେଲା ଲମ୍ବା ଗର୍ଭସ୍ତବ, ମଧ୍ୟମ ଗର୍ଭସ୍ତବ, ଅତି ଛୋଟ ଗର୍ଭସ୍ତବ ଓ ଛୋଟ ଗର୍ଭସ୍ତବ। ଅତି ଅଳ୍ପ ଏବଂ ଛୋଟ ଗର୍ଭସ୍ତବ ଥିବା ଫୁଲରେ ଫଳ ହୋଇନଥାଏ, ମାତ୍ର ସେମାନଙ୍କ ସଂଖ୍ୟା ମଧ୍ୟମ ଏବଂ ବଡ଼ ଫୁଲ ତୁଳନାରେ ଅଧିକ। ତେଣୁ ଗଛରେ ଫଳ ସଂଖ୍ୟା ସାଧାରଣତଃ ସ୍ତବକ ଥିବା ଫୁଲରେ ନିର୍ଭର କରେ। ଫୁଲ ଝଡ଼ିବା ବାଇଗଣ ଫସଲର ଏକ ବଡ଼ ସମସ୍ୟା। ସାଧାରଣତଃ ଦେଖାଯାଏ ମଧ୍ୟମ ସ୍ତବକ ଥିବା 50% ଫୁଲ ଏବଂ ଲମ୍ବା ସ୍ତବକ ଥିବା 30% ଫୁଲ ଝଡ଼ିଯାଇଥାଏ। ଫୁଲ ଝଡ଼ିବା ଯୋଗୁଁ ଅମଳ ବହୁତ ମାତ୍ରାରେ କମିଯାଏ। ଅତ୍ୟନ୍ତ ଛୋଟ ଫୁଲଗୁଡ଼ିକ କ୍ଲିବ ଫୁଲ, ଯେଉଁଗୁଡ଼ିକରେ ଫଳ ଧରିନଥାଏ, ମାତ୍ର ହରମୋନ୍ ପ୍ରୟୋଗ ଫଳରେ ଲମ୍ବା ଏବଂ ମଧ୍ୟମ ସ୍ତବକ ଥିବା ଫୁଲରେ ଫଳ ଅଧିକ ପରିମାଣରେ ରହେ। ପ୍ରଥମ ଫୁଲ ଫୁଟିବା ଠାରୁ 60-70 ଦିନ ଯାଏଁ 1 ଲିଟର ପାଣିରେ 2-4D 2 ମିଲିଗ୍ରାମ ମିଶାଇ 15 ଦିନ ବ୍ୟବଧାନରେ ସିଞ୍ଚନ କଲେ ବାଇଗଣରେ ମଞ୍ଜି କମ୍ ହେବା ସାଙ୍ଗକୁ ଅଧିକ ଫଳ ମିଳିଥାଏ। ତାଛଡ଼ା ଗଛରେ NAA 70 PPM କିମ୍ବା PPA 50 PPM ପକାଇଲେ ଅମଳ ବଢ଼ିଥାଏ। ଏହାକୁ ହରମୋନ୍ ପ୍ରୟୋଗ କୁହାଯାଏ।